ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ ଗିନାରେ ଫୋଇଲ୍ କରିକି ଅଟା ନେଇଛି। ଅଟା ଯେତିକି ନେଇଥିବେ ତାର ଅଧା ନେବେ ଘିଅ ଆଉ ଅଟାର ଅଧା ନେବେ ଚିନି। ଆଉ ଆଉ ଏଠି ମୁଁ କିଛି ନେଇଛି ଫାଳେ ଜାଇଫଳ, 3ଟା ଗୁଜୁରାତି, ଫାଳେ ଅଳେଇଚ ଓ 4ଟି ଲବଙ୍ଗ। ଚାଲନ୍ତୁ ତେବେ ଆମେ ଏଇ ରେସିପିଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଏଠି ମୁଁ ନେଇଛି ନନଷ୍ଟିକ୍ ତାୱା। ନନଷ୍ଟିକ୍ ତାୱାଟା ନେବେ ଏଇ ରେସିପିରେ, କାହିଁକି ନା ନର୍ମାଲ୍ କଡ଼େଇ ନେଲେ ପୁରା ଭଲ ଭାବରେ ଲାଗିଯିବ, ତଳେ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଏଠି ମୁଁ ୟୁଜ୍ କରିଛି ନନଷ୍ଟିକ୍ ତାୱା। ସେଥିରେ ମୁଁ ଘିଅଟିକୁ ନେଇଯାଇଛି। ଘିଅଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ମୁଁ ଧୀରେ ଧୀରେ କରି ଅଟା ଗୁଡ଼ିକୁ ପକାଇ ନେବି। ଘିଅଟି ଆମର ଏଠି ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ମୁଁ ଏବେ ଧୀରେ ଧୀରେ କରି ଅଟା ଗୁଡ଼ିକୁ ପକାଇ ନେବି। ଅଟା ଗୁଡ଼ିକୁ ଏମିତି ଧୀରେ ଧୀରେ କରିକି ଆମେ ଚଲେଇ ନେବା। ସେଥିରେ ଏମିତି ଧୀରେ ଧୀରେ କରିକି ଘିଅ ସହିତ ମିଶିଲା ଯାଏଁ ଅଟାଟିକୁ ଆମେ ଭଲ ଭାବରେ ସେଥିରେ ମିଶାଇ ନେବା। ଏବେ ମୁଁ ଆଉ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ମୁଁ ଏବେ ଚିନିକୁ ଆଡ଼୍ କରିନେବି। ଚିନିଟିକୁ ଟିକେ ମିଶାଇବା ପାଇଁ ମୁଁ 2 ଚାମଚ ପାଣି ଏଥିରେ ଆଡ଼୍ କରିନେଇଛି ଚିନିରେ। ତାକୁ ମୁଁ ଏବେ ମେଲ୍ଟ ହେବା ପାଇଁ ଏମିତି ଧୀରେ ଧୀରେ ଏମିତି ତାକୁ କଡ଼େଇ ଧୀରେ ମିଶାଉଥିବା ଯେପର୍ଯ୍ୟନ୍ତ ଚିନିଟି ମେଲ୍ଟ ନ ହେଇଛି। ଏଠି ଆମର ଶିରାଟି ଭଲ ଭାବରେ ହେଇଗଲାଣି। ସେଥିରେ ମୁଁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଇଛି, ତାକୁ ମୁଁ ସେଥିରେ ଏବେ ଆଡ଼୍ କରିନେବି। ସେଥିରେ ଶିରାଟିରେ ଆମେ ଭଲରେ ମିଶାଇଦେବା। ଏଠି ମୁଁ ସେଥିରେ ଧୀରେ ଧୀରେ କରିକି ଅଟା ଆଉ ଘିଅକୁ ଏଠି ମୁଁ ମିଶାଇ ନେବି। ତାକୁ ଧୀରେ ଧୀରେ ମିଶିଲା ଯାଏଁ ତାକୁ ଆମେ ଚଲେଇ ନେବା। ଏବେ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଗୋଳେଇକି ଧୀରେ ଧୀରେ କରିକି ସବୁତକ ମିଶାଇ ନେବା, ଯେମିତି କେଉଁଠି ବି ଟିକେ ବି ବିଣ୍ଡା ହେଇକି ନ ରହେ। ପୁରା ସିମ୍ରେ ଆପଣ ବସେଇବେ, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଏମିତି ଧୀରେ ଧୀରେ କରିକି ଘାଣ୍ଟି ନେବେ। ଏବେ ଏଇଟା ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଗ୍ଲାସ୍ଟାକୁ ଅଫ୍ କରିନେବି। ଆକୁ ମୁଁ ଏବେ ଗୋଟେ ଜାଗାରେ କାଢ଼ି ନେବି। ଏବେ ମୁଁ ତା ଗୋଟେ ଟିଫିନ୍ ବକ୍ସରେ କାଢ଼ି ନେଇଛି। ଟିକେ ଥଣ୍ଡା ହେଇଗଲା ପରେ ଘଣ୍ଟାଟେ ପରେ ତାକୁ ମୁଁ କାଟି ନେବି। ଆମର ଏଠି ଏବେ ଦେଖିପାରୁଥିବେ ମୁଁ ଘଣ୍ଟାଟେ ଛାଡ଼ିକି ତାକୁ କାଟି ନେଇଛି। କେତେ ସୁନ୍ଦର ଭାବରେ ପିସ୍ ପିସ୍ ହେଇକି ବାହାରି ଆସିଛି। ଆଗ ବେଶୀ ଲେଟ୍ କରିବେନି, ନହେଲେ ପୁରା ହାର୍ଡ଼ ହେଇଯିବ। ଏହା ହେଉଛି ଜଗନ୍ନାଥଙ୍କର ବହୁତ ହି ପ୍ରିୟ, ଯାହାକି 56 ଭୋଗ ଭିତରୁ ଏହା ମଧ୍ୟ ଗୋଟେ ଭୋଗ।